ଜୟ ଜଗନ୍ନାଥ ଦୋସ୍ତ, ମୁଁ ବିଶ୍ୱସାଗର ସ୍ୱାଗତ କରୁଛି ମୋର ଏ ଆଧ୍ୟାତ୍ମିକ ଚ୍ୟାନେଲ ବନ୍ଦନାକୁ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ପାଣ୍ଡବଙ୍କ ପତ୍ନୀଙ୍କ ବିଷୟରେ। ଆପଣମାନେ ଜାଣିଥିବେ ପାଣ୍ଡବମାନଙ୍କର ଦ୍ରୌପଦୀ ନାମକ ଏକ ପତ୍ନୀ ଥିଲେ, କିନ୍ତୁ ତାଙ୍କ ଛଡ଼ା ପାଣ୍ଡବଙ୍କର ଆହୁରି 8ଟି ପତ୍ନୀ ଥିଲେ। ଦ୍ରୌପଦୀକି ଛାଡ଼ିକି ଯୁଧିଷ୍ଠିରଙ୍କର ଆଉ ଏକ ପତ୍ନୀ ଥିଲେ। ଦ୍ରୌପଦୀକି ଛାଡ଼ିକି ଭୀମଙ୍କର ଆହୁରି 2ଟି ପତ୍ନୀ ଥିଲେ। ଦ୍ରୌପଦୀକି ଛାଡ଼ିକି ଅର୍ଜୁନଙ୍କର ଆହୁରି 3ଟି ପତ୍ନୀ ଥିଲେ। ଦ୍ରୌପଦୀ ଛାଡ଼ିକି ନକୁଳ ଓ ସହଦେବଙ୍କର ଗୋଟିଏ ଗୋଟିଏ ପତ୍ନୀ ଥିଲେ। ଫ୍ରେଣ୍ଡସ୍, ଆସନ୍ତୁ ତାହେଲେ ଜାଣିବା ଏଇ 8ଟି ପତ୍ନୀଙ୍କ ବିଷୟରେ। ଯୁଧିଷ୍ଠିରଙ୍କର ଦେବିକା ନାମକ ଏକ ପତ୍ନୀ ଥିଲେ। ଭୀମଙ୍କର କାଶୀରାଜ ପୁତ୍ରୀ ବଲନ୍ଧରା ପତ୍ନୀ ଅଶ୍ରୁଣୀ ହିଡ଼ିମ୍ବା ଥିଲେ। ଅର୍ଜୁନଙ୍କର ଏକ ନାଗକନ୍ୟା ସହ ବିବାହ ହୋଇଥିଲା। ଅର୍ଜୁନ ଯେତେବେଳେ ତାଙ୍କର 12 ବର୍ଷ ବନବାସ ଭୋଗୁଥିଲେ, ସେ ତୀର୍ଥଯାତ୍ରା କରି ହରିଦ୍ୱାରରେ ଯାଇ ପହଞ୍ଚିଥିଲେ। ସେଠାରେ ଅର୍ଜୁନ ଗଙ୍ଗାରେ ଗାଧୋଉଥିବା ବେଳେ ଏକ ନାଗକନ୍ୟା ଉଲୁପି ତାଙ୍କ ଉପରେ ମୋହିତ ହୋଇ ତାକୁ ଟାଣି ନେଇଥିଲେ ଏବଂ ନାଗଲୋକରେ ବିବାହ କରିଥିଲେ। ତାପରେ ଅର୍ଜୁନ ତୀର୍ଥଯାତ୍ରା କରି ମଣିପୁରରେ ପହଞ୍ଚିଥିଲେ। ସେଠାରେ ରାଜା ଚିତ୍ରବାହନଙ୍କ ପୁତ୍ରୀ ଚିତ୍ରାଙ୍ଗଦାକୁ ବିବାହ କରିଥିଲେ। ଓ ଅର୍ଜୁନ ଯେତେବେଳେ ଯାଇ ଦ୍ୱାରିକାରେ ପହଞ୍ଚିଥିଲେ, ଭଗବାନ ଶ୍ରୀକୃଷ୍ଣଙ୍କ ଭଉଣୀ ସୁଭଦ୍ରାକୁ ହରଣ କରି ବିବାହ କରିଥିଲେ। ପାଣ୍ଡବଙ୍କ ଭାଇ ନକୁଳ ରାଜା ଶିଶୁପାଳଙ୍କ ପୁତ୍ରୀ କେତୁମତୀ ସହିତ ବିବାହ କରିଥିଲେ ଏବଂ ପାଣ୍ଡବଙ୍କ ସବା ସାନ ଭାଇ ସହଦେବ ବିଜୟାକୁ ବିବାହ କରିଥିଲେ। ଫ୍ରେଣ୍ଡସ୍, ଇଏ ହେଉଛି ପାଣ୍ଡବଙ୍କର ପତ୍ନୀମାନଙ୍କ ନାମ। ଭିଡ଼ିଓଟି ଭଲ ଲାଗିଲେ like, comment, share and subscribe କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।